इंस्पेक्टर दया दया राउतराय ସାର୍ ଏଠି ତ ସେମିତି କିଛି ଘଟଣା ଘଟେନି। ଆପଣ ଯୋଉ ଇନଭେଷ୍ଟିଗେସନ ପାଇଁ ଆସିଛନ୍ତି। अरे घटना घटी बोली ମୁଁ ଆସିଛି ତମ ବିନା ଘଟଣା ନ ଘଟିକି ମୁଁ ଆସିଛି। ନାଇଁ ନାଇଁ ସାର୍ ଆପଣଙ୍କ ଉପରେ ମୋର ସନ୍ଦେହ ଆସୁଛି। ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି ଆପଣ କୁହନ୍ତୁ ତ। ବାସ୍ ମୁଁ ଜାଣିଛି ତମକୁ ସିଆଡେ ସ୍ପେଲିଂ ପଚାରିବ। ସିଆଡେ ସ୍ପେଲିଂ ହେଲା CID। ଆପଣ ନିଜକୁ ସିଆଇଡି କହୁଛନ୍ତି। ସିଆଇଡି ର ଫୁଲ ଫର୍ମ କୁହନ୍ତୁ ତ। CID full form crime in dog अरे बाप रे cat cat in dog dog cat information सीआईडी सीआईडी रे चोर चोर